ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଜି ସୁନା ଦର ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲ୍ରେ ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମକୁ ରହିଛି 4201 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ ପିଛା ଆଜି 40 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି 33608 ଟଙ୍କା, ସେହିଭଳି 8 ଗ୍ରାମ ପିଛା ଆଜି 240 ଟଙ୍କା କମିଛି। ତ ସେହିଭଳି ଭାବେ 10 ଗ୍ରାମକୁ ରହିଛି 41850 ଟଙ୍କା, ସେହିଭଳି 10 ଗ୍ରାମ ପିଛା ଆଜି 300 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି 420100 ଟଙ୍କା, ସେହିଭଳି 100 ଗ୍ରାମ ପିଛା ଆଜି 1700 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର 1 ଗ୍ରାମକୁ ରହିଛି 4583 ଟଙ୍କା, ସେହିଭଳି 50 ଟଙ୍କା କମିଛି। ତ ସେହିଭଳି ଭାବେ 8 ଗ୍ରାମକୁ ରହିଛି 36664 ଟଙ୍କା, ସେହିଭଳି 8 ଗ୍ରାମ ପିଛା ଆଜି 280 ଟଙ୍କା କମିଛି। ତ ସେହିଭଳି ଭାବେ 10 ଗ୍ରାମକୁ ରହିଛି ଆଜି 45830 ଟଙ୍କା, ସେହିଭଳି 10 ଗ୍ରାମ ପିଛା ଆଜି 600 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି 458300 ଟଙ୍କା, ସେହିଭଳି 100 ଗ୍ରାମ ପିଛା ଆଜି 1900 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡ଼େ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।